ଆଜ୍ଞା ମାନେ ନମସ୍କାର, ବୈଠକି ୱାଲକୁ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଜି ଭିଡ଼ିଓଟେ ବନାବାର କାରଣ ହେଉଛି ଯେ ବହୁତ ଖୁସି ଦିନଟେ ଆଜି, ସେଥିଲାଗି ଆପଣମାନଙ୍କର ଅତି ପ୍ରିୟ ରାଧା ଚୁନିବଗର୍ତ୍ତୀଙ୍କୁ ଆଜି ଦଣ୍ଡରତ୍ନ ମିଳିବାରକେ ଯାଉଛେ। ଏଇଟା ସବୁ ଆପଣମାନଙ୍କର ଭଲ ପାଇବା ଆଉ ଚୁନିବଗର୍ତ୍ତୀଙ୍କର ପରିଶ୍ରମ ଯୋଗୁଁ ସଫଳ ହେଇଛେ। ଧନ୍ୟବାଦ ଦେମା ଦଣ୍ଡ ଜଗତର ହିରୋ ଯେନ୍ଟା କହିସନ୍ ବିପିନ ଜାଲ ଆଜ୍ଞାଙ୍କୁ, ଆଉ ଚ୍ୟାଲେଞ୍ଜ ମହିଳା ଦଣ୍ଡ ନୃତ୍ୟର ଦିଲୀପ କୁମାର ଆଜ୍ଞାଙ୍କୁ, ତାଙ୍କର ବି କିଛି କମ୍ ନାଇଁନ ଚୁନି ଭଗର୍ତ୍ତୀଙ୍କର ସଫଳତା ହେବାର ପଛରେ। ତ ଆଉ କାଣା କହିମି, ବିଶେଷ କରି ବୈଠକି ୱାଲକେ ଆପଣମାନେ ସବୁବେଳେ ଆପଣଙ୍କ ନଜର ରଖିଛନ୍, ଏନ୍ତା ସବୁବେଳେ ଆପଣ ଭଲ ପାଇବାର ଦଉଥନ୍, ସବୁବେଳେ ଭିଡ଼ିଓ ମାନେ ସକାଳ ପାଇଲେ ପୋଷ୍ଟ ହେଉଛେ ଦେଖୁଥନ୍। ବୈଠକି ୱାଲକେ ଆପଣମାନେ ବହୁତ ଭଲ ପାଇବାର ଦେଇଛନ୍, ବହୁତ କମ୍ ଦିନ ଭିତରେ ଆମର୍ ଚ୍ୟାନେଲ୍ ବି ବହୁତ ଆଗକେ ଗଲାନ। ସବୁ ଆପଣମାନଙ୍କର ସ୍ନେହର ଲାଗି, ଆପଣମାନଙ୍କର ଭଲ ପାଇବାର ଦେବାର ଲାଗି। ତ ଯେନ୍ ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ ବି କରି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍, ଆଗକେ ଆହୁରି ନୂଆ ନୂଆ ଭିଡ଼ିଓ ମାନେ ହେବ। ନମସ୍କାର। ହ୍ୟାଲୋ, ହାଇ ସମସ୍ତଙ୍କୁ ନମସ୍କାର। ମୁଁ ଆପଣମାନଙ୍କର ଚ୍ୟାଲେଞ୍ଜ ମହିଳା ଦଣ୍ଡ ନୃତ୍ୟରେ ରାଧା ଚିନି ପକର୍ତ୍ତି। ଆଉ ଆଜି ଗୋଟେ ବହୁତ ବଡ଼ ଖୁସି ଖବର, ଯେନ୍ଟାକି ମୋତେ ଦଣ୍ଡରତ୍ନ ମିଳିବାକେ ଯାଉଛେ। ଆଉ ମୁଇଁ ବର୍ତ୍ତମାନ ଅଛେ କଲେକ୍ଟର ଅଫିସ୍, ବହୁତ ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି କଲେକ୍ଟର ଅଫିସ୍। ଆଉ କାଣା କହିମି, ବାକି ପଛେକା ଦେଖେଇଦେମି ଯାହା ବି ହେବା, ଖାଲି ଏତିକି ମନେ ରଖିଥାଉଁ ଯେ କିଛି ଗୋଟେ ନୂଆ କିଛି ହେବାକେ ଯାଉଛି। ନମସ୍କାର। ଅଲ୍ ଗାଇସ୍ ଲଭ୍ ୟୁ।